आमे वर्तमान राम तीर्थ क्षेत्र पुरम रे अछु जोठी साधु संत मानकर आयोजन कराई हजार हजार संख्या रे साधु संत माने जो आसुछंती अयोध्या रामलाला को प्राण प्रतिष्ठा कार्यक्रम को समस्त एठी रहउछंती आपण देखि पर्थवे मो सहित जो ओडिसा रो साधु संत माने आसीछंती से माने एठी एकजुट हेछंती से माने एठी गुटे जागा रहउछंती जहां पाखर सूचना रहिछि 70 रु अधिक साधु संत माने एठी आसीछंती केवल ओडिसा रु एवं सारा भारत वर्ष रु विभिन्न राज्य रु विभिन्न जो वर्ग रु रहिछंती साधु संत माने से माने अयोध्या आसीछंती श्री रामलालांकर प्राण प्रतिष्ठा कार्यक्रम रे शामिल होवा पई सीधा आलोचना करिबा से माने केते खुशी अछंती आज कार्यक्रम को लेकिन आउ तांको सहित किए अछंती केमती कोन कार्यक्रम आयोजन कराउछि जीवन स्वामी जी आपको स्वागत करता हूं अर्गस न्यूज को क्या बोलेंगे कौन कहिबे आज केते खुशी अछंती समस्ते आपण आसीछंती ओडिसा रो आपण सहित आउ के सब अछंती आमे बहुत खुशी अछु एही प्रकार इतिहास क्षण रे आमको मौका मिलिछि विशेष निमंत्रण राम जन्मभूमि तीर्थ क्षेत्र देछि तो आम सांगे ओडिशा आसी पूज्य स्वामी ब्रह्म साक्षात्कारानंद जी वेदव्यास अखंड नाम कीर्तन 35 वर्ष है चली स्वामी शाश्वत शाश्वतानंद सरस्वती दयानंद मिशन राउरकेलू पूज्य स्वामी जी ब्रह्मचारी प्रलेप जी महंत महाराज हमारे ऋषिकेश दास जी आ राजस्थान रु जड़े महाराज जी अच्छा आदरणीय वरिष्ठ केन्द्रीय मंत्री विश्व हिंदू परिषद आम सुधांशु मोहन पट्टनायक जी की बहुत बड़ा दायित्व केंद्रीय दायित्व रामलाला प्रतिमूर्ति जेतले सामना को आसला से फोटो समस्त को वर्तमान विमोहित कर समस्ते रामलाला से फोटो टी शेयर कर सोशल मीडिया रे डीपी रे रखुची कौन कहे ये अवर्णनीय छविटी वर्तमान सामना को चक्षुदान कला से निश्चित भाव आहरी झलक उठ आटसी उठब केमती देखती प्रतिमा को न भूत न भविष्य 500 वर्ष विराट संघर्ष 4 लाख वीर हिंदू मान बलिदान 78 वर्षर विराट युद्ध पर जो विजयर आनंद अच्छी जो मैंने बलिदान हो जाइए जो मैंने चली गले अशोक सिंगल आदि महंत रामदास रामचंद्र दास जी महंत अभेदना एम तो जहाँ भी हो किंतु बाल स्वरूप राम ठुमकु चलत रामचंद्र बाजत पई जनिया भगवान राम जितेबले अयोध्या ठुमुक ठुमुक चली एठी धूली जो धूली धूसरित हो जाए शरीर 5 वर्ष पर्यंत काक भूषुंडी आसिक अयोध्या निवास करुले महा काक रूप से जन महापुरुष दिव्यात्मा भगवान खाली अईठा टिके खाइबा जेतेबेले बयस टिके टिके बढ़े जा भगवान राम होती अनादि अनंत आ महा सर्वसमर्थ किंतु गोटे द्वार बंधटा पार कर पार ना पार कर पुणी खसी पड़ुं द्वार बंध को आकभूषुंडी से घर उपरे रही भावुंट जी समग्र विश्वर नियंता आए सामान्य गोटे द्वार बंध पार कर पार ना कौन ये राम नुहति राम नुहति सन्देह आसी यही समय रे भगवान राम जो पिठा गोटे रोटी खाऊ कांदुंट हाथा बढ़ई दौरान काकभूषुंडी आग आड़ काकभूषुंडी को धरिया पे चेष्टा करकभूषुंडी भयंकर भाव डरी जाइए दौड़ उड़ी उड़ी चली स्वर्ग मर्त्य ब्रह्मलोक पर्यंत उड़ीगले आत पछे पछे दौड़ी शेष में विमोहित हो मूर्छित हो आसिक राम ते पड़ जा प्रभु भूल हो गला आपण से बाल स्वरूप सामर्थ्य को मुझे बुझीपार नी मुक भावुली जे आप छोट बालक सामान्य मनीष होते किंतु आपण कांदी कांदी भी आपण हाथ ब्रह्मलोक पर्यंत पहुँचेदे वैकुंठ लोक पर्यंत पहुँचेदे मत वैकुंठ पर्यंत उड़ेदे अनुभव है जे आप मोर गर्व मोर अहंकार मोर सन्देह विमोचित हो गला आज भी ठीक से बाल स्वरूप दिव्यता चमकता को देख जो मैंने सन्देह करुवे जे मंदिर प्रतिष्ठा ठीक ढंग से होना अथवा तार किसी असुविधा अच्छी जो मैंने कहते से बोधे काकभूषुंडी पर विमोहित हो जाइंट आ भगवान राम तांकर से विराट सामर्थ्य को बाल रूप से देखेदेवे आई महात्मा मान को मुँह तुम्हें कौ लोक पर्यटन जीव उड़ीले भी ब्रह्मलोक हो वैकुंठ लोक हो राम मंदिर प्रतिष्ठा आल स्वरूप देदीप्यता एवं ता सहित तो चमत्कारिता समग्र भारत वर्ष आज अनुभव कला ये तो परम सौभाग्य विषय जे स्वामीजी कहते भूत न भविष्य एक महान संग्राम अंत आउ भारत भूमि भा हूँ ब्रह्म विद्यार देश अर्थ हूँ
ଭା ବ୍ରହ୍ମ ବିଦ୍ୟା ତେଷାମ ରତାଇତି ଭାରତ। ଭାରତ ଭୂମି ହେଉଛି ଲୀଳା ଭୂମି, କର୍ମ ଭୂମି, ତପଭୂମି, ଋଷି ମୁନିମାନଙ୍କର। ଆପଣ ଏଇ ଭାରତବର୍ଷର ସମସ୍ତ ହିନ୍ଦୁ ଋଷିପୁତ୍ର। ଏମିତି ତ ବିତର୍କ କଥା ଆସିବ, କିନ୍ତୁ ଇଏ ଐତିହାସିକ ମୁହୂର୍ତ୍ତ, ଇଏ ଭୂତ ଆର ଯୋଉ ଅୟମାରମ୍ଭ ହେବାକୁ ଯାଉଛି, ଇଏ ଗାରିବା ମୟା ଆରମ୍ଭ ହେବାକୁ ଯାଉଛି। ସ୍ୱାମୀଜୀ କଣ କହିବେ, କେତେ ଖୁସି ଅଛନ୍ତି ଆପଣ ଅଯୋଧ୍ୟାରେ ପୁରା ଭାରତ ବର୍ଷର ସାଧୁ ସନ୍ଥ ଆସିଛନ୍ତି, ତାଙ୍କ ମଧ୍ୟରେ ଆପଣ ଓଡ଼ିଶାରୁ ରହିଛନ୍ତି, କେମିତି ଦେଖୁଛନ୍ତି ଏ ଭାବ? ଏଠି ତ ପ୍ରବଳ ଭିଡ଼ ହେଇଛି, ମୁଁ ବହୁତ ଖୁସି ଅଛି ଦେଖିକିରି। ମାନେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ମାନେ ଭାରତ ବର୍ଷରେ ଯାହା ନାହିଁ ସେଟା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ସେଟା ନାହିଁ। ତ ଏଠି ବହୁତ ଲୋକମାନଙ୍କର ସମାଗମ ହେଇଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ନିଶ୍ଚିତ ଭାବେ ବହୁତ ଆନନ୍ଦ ଲାଗୁଛି। ପ୍ରଭୁ କେମିତି ଫିଲ୍ କରୁଛନ୍ତି? ଖୁସି ତ ଆପଣ ନିଜେ ମଧ୍ୟ ବ୍ୟକ୍ତ କରୁଛନ୍ତି, ସାରା ଭାରତ ବର୍ଷ ନୁହନ୍ତି, ସାରା ବିଶ୍ୱର 56 ଦେଶର ଲୋକମାନେ ଏଠି ଭାଗ ନେଉଛନ୍ତି। ତ ସଙ୍ଗେ ସଙ୍ଗେ ବିଶ୍ୱର ଅନେକ ଦେଶ ଯେତେ ଆମର ହଜାର ହଜାର ଲକ୍ଷ ଲକ୍ଷ ଭାଇ ଭଉଣୀ ଅଛନ୍ତି, ସେମାନେ ମଧ୍ୟ ଆନନ୍ଦ ବି ଉପଭୋଗ କରୁଛନ୍ତି। ରାମ ବିଗ୍ରହବାନ ଧର୍ମ କେବଳ ଖୁସି ପାଇବା ପାଇଁ ଯାଏ ନାହିଁ, ସାରା ବିଶ୍ୱର ମାନବିକତା, ବିଶ୍ୱର ଧାର୍ମିକ ଜାଗରଣ, ଐତିହାସିକ ଜାଗରଣ, ପୁନରୁତ୍ଥାନ, ବିଶ୍ୱର ଯେଉଁ ମାନବବାଦୀର ବି ଯେଉଁ ପ୍ରକାର ମୂଲ୍ୟବୋଧ ଅଛି ତାର ମଧ୍ୟ ପୁନରୁତ୍ଥାନର, ଯେଉଁଟାକି ବସୁଦୈବ କୁଟୁମ୍ବ ଯେଉଁ ଭାବନା ଥିଲା, ଭଗବାନ ରାମ ପ୍ରତିଷ୍ଠା କରିଥିଲେ, ରାମରାଜ୍ୟ ପ୍ରତିଷ୍ଠା କରିଥିଲେ, ତେଣୁ କଣକଣମେ ହେ ରାମ ସେୟା ରାମମୟ ସବୁଜଗ ଜାନି, ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ, ରଘୁନାଥାୟ ନାଥାୟ ସୀତାପତେ ନମ। ମାନେ ସେଇ ରାମ କେବଳ କଣ ବ୍ୟକ୍ତି ନୁହନ୍ତି, କି ଗୋଟେ ରାଜପୁତ୍ର ନୁହନ୍ତି, କେବଳ ଗୋଟେ ସମ୍ରାଟ ନୁହନ୍ତି, ସେ ସମସ୍ତଙ୍କ ହୃଦୟ ଭିତରେ, ବନବାସୀ ମାନଙ୍କ ଭିତରେ ଅଛନ୍ତି, ଜନଜାତିଙ୍କ ଭିତରେ ଅଛନ୍ତି, ପ୍ରତ୍ୟେକ ମନୁଷ୍ୟ ମାନବ ଜାତି, ପଶୁ ପକ୍ଷୀ କୀଟ ପତଙ୍ଗ ଚର ଅଚର ସ୍ଥାବର ଜଙ୍ଗ ସମସ୍ତ ପାଖରେ ବିଦ୍ୟମାନ ଅଛନ୍ତି। ତେଣୁ ସେ ଯେଉଁ ଭାବନା ସମସ୍ତଙ୍କ ଭିତରେ, ସେ ବିଦ୍ୟମାନତା ଭାରତ ବର୍ଷରେ ହିଁ ପ୍ରେରଣା ଯାଇଥିଲା, ଯାଉଛି, ଆଉ ବର୍ତ୍ତମାନ ଭବିଷ୍ୟତ ମୁଁ ସେ ସାରା ବିଶ୍ୱକୁ ଏହି ମହାନ ପ୍ରେରଣା ଦେବ ଯେ ଆମେ ସମସ୍ତେ ଏକ ହବ, ଆଉ ସମସ୍ତେ ଏକ ହେଇକି ସାରା ବିଶ୍ୱର କଲ୍ୟାଣ କରିଛନ୍ତି, ସମସ୍ତେ ଏକ ହେଇକି ଆଜି ସମସ୍ତେ ଯିବେ। ପ୍ରଭୁ କିଆ ବୋଲେଙ୍ଗେ ଆପ ରାଜସ୍ଥାନ ସେ ଆଏ ଅଭି ଆମର ଓଡ଼ିଶା କେ ସାଧୁ ସନ୍ଥ କେ ସାଥ ବିରାଜମାନ ହେ, କିଆ ବୋଲେଙ୍ଗେ, କେସେ ଭାବ ଆ ରହା ହେ ଅଭି ଅଯୋଧ୍ୟା ନଗରୀ ମେ? ଆପ ଅଯୋଧ୍ୟା ନଗରୀ ମେ ଏସା ଲଗ ରହା ହେ କି ପୁରୀ ଅଯୋଧ୍ୟା ନଗରୀ ଜୈସେ ତ୍ରେତା ଯୁଗ ଉତର ରହା ହେ, और इस प्रकार से इस नगरी को सजाया जा रहा है, सारी सड़कें, सारे पेड़ पौधे, हरे घर और चारों तरफ जैसे राम आने का पूरा देश और ये अयोध्या नगरी एक तरह से उनके स्वागत के लिए खड़ी है, ऐसा आनंद इस अयोध्या नगरी में आ रहा है। और आने वाला समय ऐसा लगता है कि राम राज की स्थापना की तरफ यह देश तेजी से चल रहा है, वह राम राज, ये धर्म निरपेक्ष राज की जगह राम राज स्थापित होने वाला है, ऐसा दिख रहा है। ଦେଖା ଯାଉଛି ରାମ ରାଜ୍ୟ ପ୍ରତିଷ୍ଠା ହେବ, କଣ କହିବେ ଆଜ୍ଞା? ଆପଣ ଆସୁଛନ୍ତି ଏଭଳି ଏକ ମୁହୂର୍ତ୍ତରେ, ଆପଣ ସାକ୍ଷୀ ପାରୁଛନ୍ତି, ହଜାର ହଜାର ସାଧୁ ସନ୍ଥ ଅଛନ୍ତି, ତାଙ୍କ ଭିତରେ ଆପଣ ସୁଯୋଗ ପାଇଛନ୍ତି ଅଯୋଧ୍ୟା ଆସିବା ପାଇଁ, କେମିତି ଲାଗୁଛି? ବହୁତ ଖୁସିର ବିଷୟ, ଆମେ ନିଜକୁ ଧନ୍ୟ ମନେ କରୁଛୁ, କିନ୍ତୁ ଏଇଟା କେବଳ ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ କେବଳ ନୁହେଁ, ଏଇଟା ରାଷ୍ଟ୍ର ନିର୍ମାଣ କାର୍ଯ୍ୟ ଚାଲିଛି, ଆଉ ଏବେ ଦେଖାଯାଉଛି ହିନ୍ଦୁ ଧର୍ମ ତାର ଅଙ୍ଗଡ଼ାଇ ନେଉଛି, ନିଶ୍ଚିତ ରୂପ ସେ ଏଇ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ତିଆରି ହେବ, ଅଖଣ୍ଡ ଭାରତ ବି ତିଆରି ହେବ, ଏଇଟା ଆମେ ସଜଳ ଦେଖିପାରିବୁ। କଣ କହିବେ ଆଜ୍ଞା? ବହୁତ ଖୁସି ଆମେ, ଦେଖନ୍ତୁ ଦୀର୍ଘ ଦିନର ଯୋଉ ପ୍ରତୀକ୍ଷା ଥିଲା ଆଜି ତାର ଅନ୍ତ ହେଉଛି, ଆଉ ନବଭୂତ ଯୋଉ ଜିନିଷ ଗୁଡାକ କେବେ ହେଇନଥିଲା ଅସମ୍ଭବ ଜିନିଷକୁ ସମ୍ବନ୍ଧ ହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି। ଅସମ୍ଭବ ଯୋଉ କାର୍ଯ୍ୟ ଦିନେ ଲାଗୁଥିଲା ତାହା ଯେ ସମ୍ଭବ ହେଇପାରୁଛି, ଆମେ ଯଦି କହିବା 500 ସାଲ ସେ ଜ୍ୟାଦା ଯୋଉ ସଂଘର୍ଷ ଥା ଓ ଆଜି ପୁରା ହୋଇ ଚୁକା ହେ, କେସେ ଫିଲ ଆ ରହା ହେ ସାର? नहीं, चारों तरफ हर्ष का वातावरण है, पूरे देश का वातावरण राममय है, और प्रभु की कृपा, संतों के आशीर्वाद और मार्गदर्शन से भारत वर्ष का भविष्य वास्तव में बहुत उज्जवल होने वाला है, ऐसी भावना चारों तरफ आज विद्यमान है। କଥା ହଉଥିଲୁ, କୋଲକାତାରୁ ଜଣେ କରସେବକ ଆସିଥିଲେ, ସେ କହୁଥିଲେ ତାଙ୍କର ମାଡ଼ ଖାଇକି ଅଣ୍ଟା ଭାଙ୍ଗି ଯାଇଥିଲା, ପୁଲିସକୁ ଯେତେବେଳେ ସେ ଜୟଶ୍ରୀରାମ କହୁଥିଲେ ପୁଲିସ ଓଲଟା ତାଙ୍କୁ ପିଟୁଥିଲା, କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଅଯୋଧ୍ୟା ଆସିଛନ୍ତି ପୁଲିସକୁ ଜୟଶ୍ରୀରାମ କହୁଛନ୍ତି, ପୁଲିସ ମଧ୍ୟ ଓଲଟା ତାଙ୍କୁ ଜୟଶ୍ରୀରାମ କହୁଛନ୍ତି, ଏଇ ଯୋଉ ପରିବର୍ତ୍ତନ, ଏଇ ପରିବର୍ତ୍ତନକୁ ଆପଣ କେମିତି ଦେଖନ୍ତି? ମାନେ 500 ବର୍ଷର ଯୋଉ ଆମ ଗୋଡ଼ରେ ବେଡ଼ି ପଡ଼ିଥିଲା ସେ ବେଡ଼ି ବର୍ତ୍ତମାନ ଖୋଲି ଯାଇଛି,
1947 ଆମେ ରାଜନୈତିକ ସ୍ୱାଧୀନତା ପାଇଥିଲୁ କିନ୍ତୁ ଏବେ ଆମେ ଅନୁଭବ କରୁଛେ ହିନ୍ଦୁମାନେ ଯେ ଆମର ସାଂସ୍କୃତିକ ସ୍ୱାଧୀନତା ଯେଉଁଥିରେ ଆମେ ମୁକ୍ତ ଭାବରେ ଜୟ ଶ୍ରୀରାମ କରିପାରୁଛେ ଭଗବାନ ରାମଙ୍କ ସ୍ମରଣ କରିପାରୁଛେ ତ ସେଥିପାଇଁ ସେ ଯେଉଁ ପୋଲିସ ଜୟ ଶ୍ରୀରାମ ସିଏ ବି କହୁଥିବ ତ ଇଏ 500 ବର୍ଷରେ ଆମର ଯେଉଁ ଆନ୍ଦୋଳନ ଆମେ ଭାଗ ନେଇଥିଲୁ ଆଜି ଅର୍ଗସ ଟିଭି ଚ୍ୟାନେଲ ଆମର ଓଡ଼ିଶାର ସିଏ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି ଆଉ ଇଏ ଯେଉଁ ଅଛି ଆମର ତୀର୍ଥକ୍ଷେତ୍ର ନଗର ତୀର୍ଥକ୍ଷେତ୍ର ନଗରରେ ମାନେ ସାରା ସାଧୁସନ୍ତ 125 ସମ୍ପ୍ରଦାୟର ସାଧୁସନ୍ତ ଏଇ ନଗରୀ ଭିତରେ ବର୍ତ୍ତମାନ ନିବାସ କରୁଛନ୍ତି ଆମର ଚ୍ୟାନେଲ ଏଠି ପହଞ୍ଚିକିରି ସମସ୍ତଙ୍କର ରେକର୍ଡିଂ କରୁଛି କିଏ ରାଜସ୍ଥାନରୁ ଆସିଛି ଆମର ମୋ ପୂର୍ବ ବକ୍ତା ଯିଏ ଥିଲେ ମୋ ସ୍ୱାମୀଜୀ ସିଏ ଆସିଛନ୍ତି ମେରଟରୁ ଏ ପ୍ରକାର ସାରା ଭାରତ ବର୍ଷରୁ କୋଣ ଅନୁକୋଣରୁ ଭାରତ ବାହାରୁ ବି ଆସିଛନ୍ତି ଆମେମାନେ ବହୁତ ଖୁସି ସେଟା ଖୁସିଟାକୁ ଭାଷାରେ କିଛି ବର୍ଣ୍ଣନା କରିହେବନି କାରଣ ବହୁତ ମାଡ଼ ଖିଆ ହେଇଛି ଜେଲ୍ ଯିବା ପଡ଼ିଛି ଅନେକ ଲୋକ ବଳିଦାନ ହେଇଛନ୍ତି ତା ଭିତରେ ଆମର ଆଜି ଏ ପ୍ରକାର ଗୋଟେ ହେଇଛି ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ସହିତ ଆମର ଆମେ ସ୍ୱାଭିମାନକୁ ଫେରିପାଇଛୁ ସବୁଠାରୁ ବଡ଼ କଥା ହେଉଛି ଏ ପ୍ରକାର ଯେଉଁ ସ୍ୱାଭିମାନର ସହିତ ଆମେ ଆଉ ସ୍ୱାବଲମ୍ବନ ସହିତ ଆମେ କାମ କରିବାକୁ ଯାଉଛେ ସେଥିପାଇଁ ମୁଁ ଆମର ଏ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଆମର ସବୁ ସାଧୁସନ୍ଥ ସେମାନଙ୍କର କାରଣରୁ ହିଁ ସାଧୁସନ୍ଥମାନଙ୍କର ଉତ୍ସାହ କାରଣରୁ ହିଁ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲୁ ତ ଧନ୍ୟବାଦ ମୁଁ ଏତିକି କହିବି ଶୁଣୁଥିଲେ ଆପଣ ସୁଧାଂଶ ପଟ୍ଟନାୟକ ଆମ ସହିତ ଥିଲେ ସାଧୁସନ୍ଥମାନେ ମଧ୍ୟ ଥିଲେ ସମସ୍ତେ ନିଜର କଥା ରଖୁଥିଲେ ନିଶ୍ଚିତ ଭାବେ ସମସ୍ତେ ଆଜି ଅଭିଭୂତ ହୋଇଛନ୍ତି ଶ୍ରୀ ରାମଲାଲା ଫେରିଛନ୍ତି ସେ ଦିବ୍ୟତା ଭବ୍ୟତା ଅଯୋଧ୍ୟା ନଗରୀକୁ କେବଳ ଫେରିନି ଭାରତ ବିଶ୍ୱ ଗୁରୁ ଆଡ଼କୁ ଯିବ ଭାରତ ବିଶ୍ୱର ନେତୃତ୍ୱ ନେବ ଏଇଭଳି ଭାବନା ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି ଅଯୋଧ୍ୟାରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହିତ ଗଗନ ବିଶ୍ୱାଲ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।